ବାପା ଘରକୁ ଯାଇଥିଲି ବୋଉ କଣ କହିଲା ବାପା କଣ ଖୋଜୁଛନ୍ତି କଣ ହେଲା କି? ଆଉ କାମ ଧନ୍ଦା ତ କରିବାର ନାହିଁ, ଖାଲି ବୁଲୁଛୁ ଗାଁ ସାରା ଲୋକ ଆସି ମତେ କମ୍ପ୍ଲେନ କରୁଛନ୍ତି ଯେ ତୋ ପୁଅ ଏଇଟା କଲା ସେଇଟା କଲା ବୋଲି। ବାପା ମୁଁ କଣ କରୁଛି? ଆଉ ଭଲ ବିଡି ତ ଟଣା ହଉଛି। ମୁଁ ତ ବାପା ବିଡି ଟାଣୁନି। ସ୍ୱରାଜକୁ ପଚାରୁନ, ସ୍ୱରାଜ ମୁଁ କୋଉଠି ବିଡି ଟାଣୁଛି ବାପାଙ୍କୁ କହିଲୁ? ହଁ ମଉସା ସିଏ ଫାଙ୍କା ରାସ୍ତାରେ ବସି ବିଡି ଟାଣୁଥିଲା। ଆଉ ମଦ କିଏ ପିଉଛି? ମଦ କୋଉଠି ବସି ପିଆ ହଉଛି? ନାଇଁ ତ ବାପା ମୁଁ ତ ମଦ ପିଉନି। ଆଉ ମୋ ଉପରେ ଯଦି ବିଶ୍ୱାସ ହଉନି ରାଜା ପଚାରୁନ, ରାଜା ମୁଁ କୋଉଠି ମଦ ପିଉଛି? मौसा नुआ रास्ता रे अभी बता दे भाई, अभी बता दे। ହେଇ ଚୁପ, କଣ କହୁଛୁ କୋଉଠି? ଆଉ ଏବେ ଝିଅଙ୍କୁ ଲାଇନ ମରା ହଉଛି ମୁଁ ଶୁଣିଲି। କୋଉଠି ବାପା ମୁଁ ଲାଇନ ମାରୁଛି। ତ ମୋ ଉପରେ ବିଶ୍ୱାସ ହଉନି ଯଦି ପୁଟିଆକୁ ପଚାରୁନ, ପୁଟିଆ ଆମେ କୋଉଠି ଲାଇନ ମାରୁଛୁ କହିଲୁ ବାପା? ଆଉ ବହୁ ସାଜ ଯୋଉ ସ୍କୁଲ କତିରେ ମଣ୍ଡପ ନୁହଁ ସେଇଠି ଲାଇନ ମାରିଦେଲା।